ଗତ ଦଶ ବର୍ଷ ଧରି କେନ୍ଦ୍ରରେ ଚାଲିଥିବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସରକାରକୁ ବିଭିନ୍ନ ରାଷ୍ଟ୍ରୀୟ ପ୍ରସଙ୍ଗ ରାଷ୍ଟ୍ରୀୟ ସ୍ୱାର୍ଥ ଜନିତ ପ୍ରସଙ୍ଗ ଭିତରେ ଓଡ଼ିଶାର ନବୀନ ବାବୁଙ୍କ ସରକାର ଏବଂ ତାଙ୍କର ସାଂସଦ ଅକୁଣ୍ଠ ସମର୍ଥନ ଦେଇଥିବା ଯୋଗୁଁ ବିଜେପିର ରାଜ୍ୟ ସଭାପତି ମନମୋହନ ନବୀନ ବାବୁଙ୍କୁ ଅଶେଷ ଧନ୍ୟବାଦ ଦେଇ ସାଢ଼େ ଚାରି କୋଟି ଓଡ଼ିଆଙ୍କ ଆଶା ଅଭିଳାଷା ଓ ଆକାଂକ୍ଷାକୁ ପୂରଣ ঠিকে কৰি পাৰো নাহি বুলি নবীন বাবু বিজেপি ইয়াৰ প্ৰত্বাদ কৰিশিত ভাৰত বাকশিত ওড়া নিৰ্মাণ সকাশে ভাৰতীয় জনতা পাৰ্টি একাকী মেণ্ট নকৰি শেষ ষিশ বিধানসভা একাশ লোকসভাৰে ল'ব বুলি আজি মনমোহন সামল তৰকাৰ এক্স কাউণ্টৰৰে স্পষ্টীকৰণ কৰি অৰ্থ মেণ্ট আও হ'ব নহয় দল একা একা নিৰ্বাচন ল'ব এই বিষয়ে মনমোহন সামল আজি স্পষ্ট কৰি আচন্তু এই বিষয়ে আলোচনা কৰিব তেৰছা বাৰণৰে কাহি বাধ্য হেলে ন বিজু জনতা দল ভাৰতীয় জনতা পাৰ্টি কেতিৰে পুনি অলগা ল'িবান্ত কণ তৰ মজবুৰি থাকিল কি লোকলজ্জা ওলাই এই বিষয়ে আজি আমি আলোচনা কৰিব মই বিপিন দাস নমস্কাৰ দৰ্শক বন্ধু প্ৰায় কোডি দিন আগুৰু আমাৰ গোটেই এপিছোড মেণ্ট হ'ব নহমোহন সামল ইয়াক তীৱ বিৰোধ কৰ ମନମୋହନ ସାମଲ ହେଉଛନ୍ତି ଓଡ଼ିଶା ପ୍ରଦେଶ ରାଜ୍ୟ ବିଜେପି ସଭାପତି ଏବଂ ତାଙ୍କୁ ତାଙ୍କ ଦଳ ଭିତରୁ କିଛି କୋଟେରୀ ମେଣ୍ଟ ଆଶାରେ ବିରୋଧ କରୁଛନ୍ତି ମେଣ୍ଟଟା କେମିତି ହେଇଯିବ ସେଇଭଳିଆ ପ୍ରଚେଷ୍ଟା କରୁଛନ୍ତି ଏବଂ ବବି ପାଣ୍ଡ୍ୟାନ୍ ଏଇସବୁ ମଧ୍ୟ ଇ ଡିସି ସି ଆଇ ଡ଼ି ସିବିଆଇ ଭୟରେ ମେଣ୍ଟ ପାଇଁ ଆଗ୍ରହୀ ଏହିସବୁ କଥା ହେଉଥିଲା କିନ୍ତୁ ସେତେବେଳେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତା କର୍ମୀ ନେ ଛୋଟ ବଡ଼ ନେତାଙ୍କର ମନୋଭାବକୁ ବୁଝିପାରୁଥିଲେ ଭାବବେଗକୁ ବୁଝିପାରୁଥିଲେ ଏବଂ ବାରମ୍ବାର ମିଡ଼ିଆ ସାମ୍ନାକୁ ଆସି କହୁଥିଲେ ବିଜେପି ଏକାକୀ ଲୋଡ଼ିବ ମେଣ୍ଟ ହେବ ନାହିଁ ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ଚାପରେ ପଡ଼ି କେନ୍ଦ୍ରୀୟ ଚାପ ହୋଇପାରେ ନିଶ୍ଚିତ ଭାବେ କିମ୍ବା ଆଉ କିଛି ପରିସ୍ଥିତିରେ ତାଙ୍କର ମତକୁ ପ୍ରତ୍ୟାହାର କରିନଥିଲେ ନେଇକି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଥିଲେ କାରଣ ସେ ହେଉଛନ୍ତି ଗ୍ରାସରୁଟ୍ ଲେବୁଲର ନେତା ସେ ଜାଣିଛନ୍ତି କର୍ମୀମାନଙ୍କର ମନୋଭାବ କ'ଣ ଭାବବେଗ କ'ଣ ତ ମଝିରେ ମଧ୍ୟ ସେ ଥରେ ଏମିତି ଟ୍ୱିଟ୍ କରିକି ଡିଲିଟ୍ କରିଥିଲେ ଏବଂ କହିଥିଲେ ଶହେ ସତଚାଳିଶ ସିଟ୍ ଏକୋଇଶ ସିଟ୍ରେ ଜିତିବ ତାକୁ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଣି ଆସିକି ମିଡ଼ିଆ ସାମ୍ନାକୁ ଆସିକି କହିଥିଲେ ଯେ ମୁଁ ଏ କଥା କହିନି ବିଜେପି ସରକାର ହେବା କଥା କହିଛି ତା ଅର୍ଥ ସେ ଭାବୁଥିଲେ ମେଣ୍ଟ ହେଲେ ବି ବିଜେପି ସରକାର ହେବ ଯାହା ହଉ ତାଙ୍କର ଆଜି ଗୋଟିଏ ଅପରାହ୍ନରେ ତିନିଟା ପଇଁଚାଳିଶରେ ପୁଣି ଗୋଟିଏ ଟୁଇଟ୍ ଆସିଛି ସେଥିରେ ସେ ଲେଖିଛନ୍ତି ବିଗତ ଦଶ ବର୍ଷ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାରଙ୍କୁ ନବୀନ ବାବୁଙ୍କର ବିଜୁ ଜନତା ଦଳ ସରକାର ବିଭିନ୍ନ ରାଷ୍ଟ୍ରୀୟ ହିତ କ୍ଷେତ୍ରରେ ସମର୍ଥନ ଦେଇଥିବା ଯୋଗୁଁ ଆମେ ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ଅନ୍ତରରୁ ଧନ୍ୟବାଦ ଦେଉଛୁ ଆଉ ଲେଖିଛନ୍ତି ଡବଲ୍ ଇଞ୍ଜିନ୍ ସରକାର ଯେଉଁ ଯେଉଁ ରାଜ୍ୟରେ ଅଛି ସେ ରାଜ୍ୟରେ ବିକାଶ ଘଟିଛି ଗରିବ କଲ୍ୟାଣକାରୀ ଯୋଜନାର ଅଗ୍ରଗତି ହାସଲ କରିଛି ଏବଂ ସର୍ବୋପରି ସର୍ବୋପରି ସେ ରାଜ୍ୟରେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ବେକାରୀ ସମସ୍ୟା ଶିଳ୍ପାୟନ ଆଦି ବୃଦ୍ଧି ହୋଇଛି ଏବଂ ବିଶେଷ କରିକି ଓଡ଼ିଶାରେ ବହୁ କେନ୍ଦ୍ରୀୟ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ନାହିଁ ଆମେ ଓଡ଼ିଶାର ଅସ୍ମିତ ସୁରକ୍ଷା ପାଇଁ ଓଡ଼ିଶାରେ ଗୌରବ ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ସହିତ ଏକମତ ନୁହେଁ ଓଡ଼ିଶାର ଅସ୍ମିତା କଥା ଲେଖିଛନ୍ତି ମନେ ରଖନ୍ତୁ ସାଢ଼େ ଚାରି କୋଟି ଓଡ଼ିଆଙ୍କର ଆଶା ଅଭିଳାଷ ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଶହେ ସତଚାଳିଶ ବିଧାନସଭା ଏବଂ ଏକୋଇଶ ଲୋକସଭାରେ ଏକାକୀ ଲଢ଼ିବ ଏଭଳିଆ ଏକ୍ସ ଆକାଉଣ୍ଟରେ ମନମୋହନ ସାମଲ ଟୁଇଟ୍ କରିଛନ୍ତି ତା ଅର୍ଥ ଆଉ ମେଣ୍ଟ নাই তো দেখুন দীর্ঘ মাসে পাখা পাখি মেট কুকি রাজনীতি রাজনীতি হইচই সবু মিডে সোশিয়াল মিডেয়ে প্রিণ্টিং মিডিয়া ইলেকট্রোিক্স মিডিয়া কেবল মেন্ট মেন্ট মেট কথা চালা আমি সদা সর্বদা কু মেন্ট হব না আমার আকলন আজ সত হোক এবং কেইকি মেণ্ট হয়ে নাই। মন মন কম লিখলে পুণি প্রত্যাহার করবে না এ ଏଭଳି ଆଶଙ୍କା ମଧ୍ୟ ବହୁ ଲୋକଙ୍କ ଭିତରେ ଥିବ ତ କଥା ହେଉଛି ଆମେ ଯଦି ମନମୋହନ ବାବୁଙ୍କର ଟ୍ୱିଟ୍ଟାକୁ ଏକ୍ସ ଆକାଉଣ୍ଟରେ ଯେଉଁ ତାଙ୍କର କଥାଟା ରଖିଛନ୍ତି ସେଇଟାକୁ ଯଦି ଆମେ ଆମେ ଟିକେ ନେରେଟ୍ କରିବା ଯଦି ତାହେଲେ ଆମେ ଜାଣିବା ସେ ସ୍ପଷ୍ଟ ଭାବରେ ଦେଖୁଛନ୍ତି ওড়শার অস্মিতা যেটা কি লাস্ট আজ লাস্ট চার দিন তোলে যে লাগছিল আমি ওড়শার অস্মিতা লড়া অস্মিতা অর্থ ভি কার্তিক পাণ্ডেয় যেপাই বিজু জনতা দল গোটে প্রস্তাব রক্ষা আমি মেট করিবু আমি ডি মিশবু না ଆମେ ସାଙ୍ଗ ଯେମିତି ଅଛୁ ସେମିତି ରହିବୁ ଆପଣଙ୍କ ସରକାରରେ ଏନ୍ ଡିଏ ସରକାରରେ ବିଜୁ ଜନତା ଦଳ ସାମିଲ ହେବ ନାହିଁ କିମ୍ବା ଓଡ଼ିଶାରେ ବିଜୁ ଜନତା ଦଳ ସହ ଗଠନ କରିବାକୁ ଥିବା ସରକାରରେ ଭାରତୀୟ ଜନତା ପାର୍ଟି ସାମିଲ ହେବ ନାହିଁ ଏହି ଅଙ୍କ ସବୁ ବିଗିଡ଼ିଦେ ଆଉ ଗୋଟିଏ ସବସିଡ଼ିଆରୀ ଅଙ୍କ ଥିଲା ଯେ କୌଣସି ହାଲତରେ ଶହେ ବାଇଶ ଆସନରୁ ବିଜୁ ଜନତା ଦଳ ବିଧାୟକ କ୍ଷେତ୍ରରେ ବିଧାନସଭା କ୍ଷେତ୍ରରେ ତଳକୁ ଆସିବାକୁ ନାରାଜ ଥିଲା ଏବଂ ଭାରତୀୟ ଜନତା ପାର୍ଟି ପଞ୍ଚାବନ ଷାଠିଏ ନାଇ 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 ପଞ୍ଚାବନର ତଳକୁ ଆସିବାକୁ ବି ରାଜି ନଥିଲା ଏବଂ ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟି ଚଉଦଟା ଆସନ ଦାବି କରିଥିଲାବେଳେ ତେରଟା ପର୍ଯ୍ୟନ୍ତ ଯାଇଥିଲା ବିଜୁ ଜନତା ଦଳ ସଂସଦୀୟ କ୍ଷେତ୍ରରେ ତ ଲୋକସଭାଟା ଆପାତତଃ ଛିଣ୍ଡି ଯାଇଥାନ୍ତା ଏ ବିଧାନସଭା ଆସନକୁ ଲାଗି ଲାଗିଲା ଏବଂ ଏ ଯେଉଁ ସରକାରରେ ସାମିଲ ହେବେ ନାହିଁ ଏଇଟା ଲାଗି ଅଙ୍କ ଛିଡ଼ୁନଥିଲା କାହିଁକି ସରକାରରେ ସାମିଲ ହେବେ ନାହିଁ जिओारे भारतीय जनता पार्टी र सरकार मेन्ट सरकार भागुवाला तबीन बाबुको मानसपुत्र विजु जनता दल र द्वितीय नेता क्षमता केन्द्र जे एठी एजु जनता दल भावी मुख्यमंत्री मुख्यमन्त्री प्रार्थी रूपे निजको प्रतिष्ठा जाउँदै ଏବଂ ତାଙ୍କର କଣ୍ଢେଇ ନାଚ ଭଳିଆ ଯେମିତି କଣ୍ଢେଇ ନାଚ ହୁଏ ଏତେବେଳେ କଣ୍ଢେଇ ଥିବ ଉପରେ ଅପରିଟିଥିବ ସେମିତି ଆମେ ବିଜୁ ଜନତା ଦଳକୁ ଚଳଉଛନ୍ତି ଓଡ଼ିଶା ପ୍ରଶାସନକୁ ଚଳାଉଛନ୍ତି ଓଡ଼ିଶା ଶାସନକୁ ଚଳାଉଛନ୍ତି ସେଇଭଳିଆ ଆଉ ହେବ ନାହିଁ ଯଦି ଭାଗୁଆଳି ସରକାର ହୁଏ ଯାହାକୁ ନବୀନ ଲିଗାସି ତୀବ୍ର ବିରୋଧ କଲା ଯେ ନାହିଁ ସେମାନେ ଏ ସରକାର ସାମିଲ ହେବେ ନାହିଁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟି ନିଜର ଦମ୍ ଦେଖାଇଥିଲା ଆମେ କହିଥିଲୁ ମନମୋହନ ଦମ୍ ଦେଖେଇଲେ ମନେ ଥିବ ଆପଣମାନଙ୍କର ସେଇଥିରୁ କୌଣସି ହାଲତରେ ଓହୁରିଲା ନାହିଁ ଯେ ଆମେ ପ୍ରଥମେ ମେଣ୍ଟ କରିବୁ ନାହିଁ ଯଦି ମେଣ୍ଟ କରିବୁ ସମ୍ମାନ ସହକାରେ আমি ভাগুৱ হ'ব আমি চৰকাৰ ৰহবু আমি ষাঠি ৰু কম আসন হেলে লু নাই চৌদ লোকসভাৰু কম হলে আমাৰ মেণ্ট হ'ব নাই এইবিলাক গোটেই দৃঢ় দাবী কেন্দ্ৰ নেতৃত্ব পাখে মনমোহন সামল ৰাজ্যভাপতি ৰখিক আছিল আমি কৈ মনমোহন সামলি নিজের ইস্তফা পত্র দিয়ে প্রথম সাক্ষাতে তো এটি এটি বিজু জনতা দল এই কন্ডি আজি হলান আপনার মানে মনে রোটা আমার তিনদিন তলে ভিখে পা্তিক পাণ্ডিয়ান দিল্লি গোটে পত্রিকা সাখাৎ করে যে দুই জন মহেটসম্যান কাহি জিতব্যাপি স্পষ্ট করেদি যে ন মোদি প্রধানমন্ত্রী হওয়াপর বিজেডি অটকি পাবনা কিংবা মুখ্যমন্ত্রী হওয়াপ্রাই বিজেপি অটকাই পাবনা নবীন বাবু আইলে এটা নপচারিলে মধ্যে সেপৃত অডিটর তা পচার প্রশ্ন সে কিন্তু সে যোড়ে যে আমি শহে বাইশ আসন আমি জিতিব ଏବଂ କୋଡ଼ିଏ ଲୋକସଭା ଆସନରେ ପାଖାପାଖି ଆମେ ଜିତିବୁ ସେହିଦିନ ଏଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷିମନ୍ତ୍ରୀ ଓଡ଼ିଶା ସରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସପ୍ତାବ୍ଦୀର ସର୍ବଶ୍ରେଷ୍ଠ ଭ୍ରଷ୍ଟ ବ୍ୟକ୍ତିତ୍ୱ ବୋଲି କହିଥିଲେ ଏହିସବୁରୁ ଆକଳନ କରାଯାଉଥିଲା ଆଉ ମେଣ୍ଟ ହେବ ନାହିଁ ଅବଶ୍ୟ ପରବର୍ତ୍ତୀ ଦିନ ଅମିତ ଶାହାକୁ ସେଇ ନେଟୱାର୍କ ଏଇଟିନ୍ ଡାକିଥିଲା ଏବଂ ସେଠି ସେ କଥା ରଖିଥିଲେ ଯେ ତାଙ୍କ କଥାରୁ ମଧ୍ୟ ଜଣାଯାଉଥିଲା ମେଣ୍ଟ ହେବନି ଏବଂ ସେ କହିଥିଲେ ଆଗେ ନିଷ୍ପତ୍ତି ହେଉ ଆମେ ଯଦି ଆମେ ମେଣ୍ଟ କରିବା କି ନାହିଁ ଏବଂ ଯଦି ମେଣ୍ଟ କରିବା ତାହେଲେ ବିଜୁ ବାବୁଙ୍କ ନେତୃତ୍ୱକୁ ମାନିବା ଆଡ଼ ବଡ଼ ନେତା କେବଳ ଟଙ୍ଗ୍ ସ୍ଲିପ୍ ହେବନି ତା ଅର୍ଥ ନବୀନ ବାବୁଙ୍କ ନେତୃତ୍ୱକୁ ସେ ସ୍ୱୀକାର କରୁନଥିଲେ କହିଥିଲେ ନବୀନ ବାବୁଙ୍କୁ ସାଥିରେ ନେଇକି ଲଢ଼ିବା ଆଉ ଗୋଟିଏ କଥା କହିଥିଲେ ଯଦି ମେଣ୍ଟ ନ ହୁଏ ଏକାକୀ ଲଢ଼ୁ তাহলে আমি সরকার করিয়া পই লড়াইবা তো বর্তমান ভারতীয় জনতা পার্টি ওড়িশা রে সরকার গঠন করবা পই ডাবল ইঞ্জিন সরকার গঠন করবা পই লড়াইব এবং ইয়ারো নেতৃত্ব ভারতীয় জনতা পার্টি র সভাপতি মনমোহন সামল লেবে এবং উভয় বিজেপি এবং বিজেডি র 147 আসন পই বিধানসভা প্রার্থী ଚୟନ ପ୍ରକ୍ରିୟା ଚାଲିଛି ନବୀନ ବାବୁଙ୍କର ସେ କାର୍ତ୍ତି ଆଉ ନାହିଁ ଯେହେତୁ ବିଜୁ ଜନତା ଦଳର କର୍ମୀମାନେ ଗୋଟେ ଆରମ୍ଭରୁ ବିଜୁ ଜନତା ଦଳ ଗୋଟେ କ୍ଷମତା ଭିତ୍ତିକ ଦଳ ଜନ୍ମରୁ କ୍ଷମତାରେ ଅଛି ତେଣୁ ବିଜୁ ଜନତା ଦଳର କର୍ମୀଟା କ୍ଷମତାକୁ ହରାଇକି ଜଳ ବିହୁନେ ସର୍ବନାଶ ହେଇଯିବ ସେ ଦୃଷ୍ଟିରୁ ସେ ସକ୍ରିୟ ଅଛି ଗ୍ରାମାଞ୍ଚଳରେ মেট যোগ মেটর আলোচনা যোগ আপনার মানে বিশ্বাস করতু মান করত ভারতীয় জনতা পার্টির কার্যকর ঘরে শুধু পুঁ তা সক্রিয় কলে তা মন ভিতরে পড়ে অয় অ ভয় তো অনেক লড়ু উপরে সেশু চাই এই যে বার্তাটা সাধারণ লোক মানুষ পেয়ে আসছে এইটা ভারতীয় জনতা পার্টির ক্ষতি করব বেশি করব କ୍ଷତି ତ ବିଜୁ ଜନତା ଦଳ କରିବ କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଯେହେତୁ ବିରୋଧୀ ଦଳ ଥିଲା ତେଣୁ ତାର କାର୍ଯ୍ୟକର୍ତ୍ତାଟା ଯେଉଁ ଶତସିଂହ ବଳରେ ମାଡ଼ି ଯାଉଥିଲା ସେ ଯେଉଁ ପଚିଶ ଛବିଶ ଦିନ ଘର ଶୋଇଛି ସିଏ ପୁଣି ପିକ୍ଅପ୍ ନେବା ପାଇଁ ତାକୁ ସମୟ ଲାଗିବ ଆଉ ଯେଉଁ ନରେନ୍ଦ୍ର ମୋଦିଙ୍କର ହାୱା ବୋହୁଥିଲା ସେଟା ମଧ୍ୟ କମାଫୁଲ ପ୍ରଶ୍ନବାଚୀ ଭିତରେ ରହିଛି ସେଟାକୁ ଭାରତୀୟ ଜନତା ପାର୍ଟି କେମିତି ପୁଣି ସକ୍ରିୟ କରାଇବ ରାମ ମନ୍ଦିର ନିର୍ମାଣ ପରେ ଯେଉଁ ପ୍ରତିଷ୍ଠା ହୋଇଥିଲା ସେବେଳେ ଯେଉଁ ଓଡ଼ିଶାରେ ସମଗ୍ର ଭାରତବର୍ଷ ଥିଲା ଓଡ଼ିଶାରେ ମଧ୍ୟ ଥିଲା ରାମ ମନ୍ଦିର ଏବଂ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ହାୱା ମିଳିତ ଭାବରେ ମାଡ଼ି ଚାଲିଥିଲା ଓଡ଼ିଶା ଭିତରକୁ সেটা বর্তমানে বন্ধ হয়েছি তাহলে ভারতীয় জনতা পার্টি সে ব্রেক মারিকে পুঁ ফিফথ গিয়ার পকাইব সেটা ভারতীয় জনতা পার্টির নেতৃত্ব সিদ্ধান্ত করবে তো এ ক্ষেত্রে কোণ হোচি কমিটি বিজেপি সক্রিয় হয়েকি লড়ুচি ডবল ইঞ্জিন সরকার করে পারছে কি না অপরপটে